ସବସ୍କ୍ରାଇବ୍ କରିନିଅନ୍ତୁ ଡିପି ମ୍ୟୁଜିକ୍କୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଜଣେ ରାଜା ନିଜ ରାଣୀକୁ ବହୁତ ଭଲ ପାଉଥିଲେ। ଏକଦା ରାଜା ଓ ରାଣୀ ନିଜ ସୈନ୍ୟ ସାମନ୍ତ ସହ କୌଣସି ଏକ ସ୍ଥାନରୁ ଜଙ୍ଗଲ ପଥ ଦେଇ ରାଜମହଲକୁ ଫେରୁଥିଲେ। ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ଆକାଶରେ କଳାହାଣ୍ଡିଆ ମେଘଟା ବି ଗର୍ଜି ଉଠିଲା। ଝଡ଼ ପବନରୁ ବଞ୍ଚିବାକୁ ଯାଇ ରାଜା ଓ ରାଣୀ ସୈନ୍ୟ ସାମନ୍ତଙ୍କ ଠାରୁ ଅଲଗା ହୋଇଗଲେ ଏବଂ ଝଡ଼ ପବନ ଥମିଲା ବେଳକୁ ଅନେକ ସମୟ କଟିଯାଇଥିଲା। ଏହା ଭିତରେ ରାଣୀକୁ ବହୁତ ଭୋକ ଲାଗୁଥିଲା। ଅବେଳରେ ଏକ ଆମ୍ବ ଗଛରେ ଆମ୍ବ ଫଳିଥିଲା। ରାଣୀଙ୍କ ଭୋକ ମେଣ୍ଟାଇବାକୁ ଯାଇ ମହାରାଜ ସେଇ ଉକ୍ତ ଆମ୍ବ ଗଛରୁ ବହୁତ ଆମ୍ବ ତୋଳି ଆଣିଲେ। ସେଇ ରାଣୀଙ୍କୁ ଆମ୍ବ ଖାଇବାକୁ ଦେଲେ। ରାଣୀକୁ ଆମ୍ବ ବହୁତ ଭଲ ଲାଗିଲା ଓ ସେ ଧୀରେ ଧୀରେ ସବୁ ଆମ୍ବ ଖାଇବାକୁ ଲାଗିଲେ। ଗୋଟିଏ ଆମ୍ବ ସେଥିରୁ ବଳି ପଡ଼ିଥିଲା, କିନ୍ତୁ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସ୍ୱାଦିଷ୍ଟ ଥିଲା ଏ ଆମ୍ବ, ମିଠା ହୋଇପାରେ ଏ ଆମ୍ବ? ତେଣୁ ସେ ରାଣୀଙ୍କୁ ପଚାରିଲେ, କ'ଣ ସତରେ ଏତେ ସ୍ୱାଦିଷ୍ଟ ଅଟେ? ରାଣୀ କହିଲେ, ହଁ ମହାରାଜ, ବହୁତ ସ୍ୱାଦିଷ୍ଟ ଅଟେ ଏ ଆମ୍ବ। ବଳକା ଆମ୍ବଟିକୁ ରାଣୀକୁ ଖାଇବାକୁ ନ ଦେଇ ରାଜା ନିଜେ ଖାଇଲେ ଓ କିନ୍ତୁ ପ୍ରକୃତରେ ଆମ୍ବଟି ବହୁତ ଖଟା ଥିଲା। ସ୍ୱାଦର ଗୋଟିଏ ବି ଗୁଣ ସେ ଆମ୍ବରେ ନଥିଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏତେ ଖଟା ଆମ୍ବ କିପରି ଖାଇଲେ ମହାରାଣୀ? କିଛି ବି ମୋତେ କହିଲେନି କ'ଣ ପାଇଁ? ରାଣୀ କହିଲେ, ମୁଁ ଏଇ ହାତରୁ ଅଗଣିତ ମିଠା ଫଳ କହିଛି ମହାରାଜ। କେତେ ସୁଖ ମୋତେ ଆପଣ ଦେଇଛନ୍ତି ଜୀବନ ସାରା ମହାରାଜ। ଆଜି ମୋର ଭୋକ ମେଣ୍ଟାଇବାକୁ ଯଦି ଆପଣ କିଛି ଖଟା ଆମ୍ବ ମୋତେ ଦେଲେ, ମୁଁ ଏହାର ପ୍ରତିବାଦ କିପରି କରିବି ମହାରାଜ? ମହାରାଜ, ମୁଁ ହିସାବ କରିବା ଛାଡ଼ି ଦେଇଛି। ଆପଣ ମୋତେ ଖୁସି ଦେଇଛନ୍ତି। ଏହା ଶୁଣି ରାଜାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ରାଣୀକୁ ନିଜ ବାହୁବନ୍ଧନରେ ବାନ୍ଧି ନେଲେ। ସେହିପରି ଭଗବାନ ଆମକୁ ଜୀବନରେ କେତେ ଛୋଟ ଛୋଟ ଖୁସି ଦିଅନ୍ତି, ଆମେ ତାକୁ ଖୁସିରେ ଗ୍ରହଣ କରନ୍ତି, କିନ୍ତୁ କେବେ ଦୁଃଖ ଆସିଗଲେ ଆମେ ଭଗବାନଙ୍କୁ ଦୋଷ ଦେଇଥାଉ। ଯାହା ବି ଜୀବନରେ ଆସେ, ସୁଖ ହେଉ ବା ଦୁଃଖ, ତାହାକୁ ଆମେ ସହଜରେ ଗ୍ରହଣ କରିନେବା ଉଚିତ। ଯଦି ଆପଣମାନଙ୍କୁ ଆମର ଏହି ଷ୍ଟୋରି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆପଣମାନେ ଆମର ଏହି ଚ୍ୟାନେଲକୁ